ନମସ୍କାର। ବିଦ୍ୟୁଚନ୍ଦନ ସୋସିଆଲ ମିଡ଼ିଆ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଗୋଟେ ନୂତନ ଟପିକ୍ ନେଇ ମୁଁ ଆସିଛି ଆପଣଙ୍କ ସମ୍ମୁଖକୁ। ସେ ବିଷୟଟି ହେଉଛି ପିଲା, ଛୋଟ ପିଲା ଯେଉଁ ବିଛଣାରେ ପରିସ୍ରା କରନ୍ତି, ସେ ରୋଗରୁ ଆମେ କିପରି ଉପଶମ ପାଇବା, ତା'ର ପ୍ରତିକାର ନିମନ୍ତେ କିଛି ତୁଟୁକା ଔଷଧ ଆପଣଙ୍କୁ ବତାଇବି। ଯେଉଁ ସ୍କ୍ରିନ୍ରେ ଯେଉଁ ଗଛଟିକୁ ଦେଖୁଛନ୍ତି, ସେଟା ହେଉଛି ପୋକଶୁଙ୍ଗା ଗଛ। ତା'ର ପତ୍ର ରବିବାର ଦିନ କେବଳ ଗୋଟାଏ ଆଣିବେ, ବାସି ପାଣିରେ ବାଟି ପିଲାଙ୍କୁ ପିଇବାକୁ ଦେବେ। ଯଦି ଏଇଟା ସମ୍ଭବପର ନହେଲା, ବିରି ଯାଇ ପିଲାକୁ ଦେବେ ଖାଇବାକୁ, ସେ ଚୋବେଇ ଚୋବେଇ ଖାଇବ। ଯଦି ଏଇଟା ମଧ୍ୟ ଆପଣଙ୍କ ପାଖରେ ସମ୍ଭବ ନହେଲା, ତବେ ବଜାରରେ ତ ସବୁବେଳେ ଆଭେଲେବଲ୍ ଅଛି ଅଫିମ। ଅଫିମକୁ ସୋରିଷ ଦାନାର ଆଣିବେ, ତା ସହିତ କିଛି ଚିନି ମିଶ୍ରଣ କରି ଖାଦ୍ୟ, ରାତିରେ ଖାଦ୍ୟ ଖାଇବା ପରେ ଶୋଇବା ପୂର୍ବରୁ ତାକୁ ଖାଇବାକୁ ଦେବେ। ଜମା 15 ଦିନ, 15 ଦିନ ଭିତରେ ଏ ରୋଗ ସମୂଳେ ବିନାଶ ହେଇଯିବ। ଆପଣମାନେ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ବିଷୟରେ ଆମେ ସଚେତନ ହୋଇ ରହିଲେ ଆମେ ସୁସ୍ଥ ଏବଂ ନିରୋଗ ଜୀବନ ଯାପନ କରିପାରିବୁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଶେଷରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଅବହେଳା କରିବେ ନାହିଁ, ଏତିକି କହି